नमस्कार गपसप्र आउ एक फ्रेश एपिसोड को आपन को स्वागत करुछि मु रोजालिन। दर्शक बंधु नुआ सिनेमा लोकल टोका लव चोखा एही फिल्म माध्यमरु आपण माने प्रेमर नुआ फर्मूला सिखिबे। आउ हाँ एही फिल्म रे नायक नायिकांको पाइबा पई किछि लोक साहाज्य करछन्ति आउ किछि लोक नायकांको पसंद करनाहंती। तेबे काहेकि पसंद करनाहंती कोन पई ए सबु त आपण फिल्म रु जानिबे, किंतु आज आम कार्यक्रम मध्यम ए विषय आप हिंट्स पाइपारे। तेज चलतु ए सिनेम अभिनय करता अभिनेता मिहिर दास, अभिनेता प्रद्युम्न लेंका, म्यूजिक डायरेक्टर बैद्यनाथ दास और लिरीसीस्ट डॉक्टर निर्मल नायक अच्छा आम सोरे वेलकम करवा और फिल्म विषय अधिका किसी जाना। नमस्कार आपण समस्त को वेलकम टू गपसप। मुझे जमी कहली लोकल टोका लव चोखा मानने नाटा बहुत यूनिक है, कौन कहे आप फिल्म को लोकल फिल्म लोकल टोका ये भावनाता भितर आसुची आजिकालिका समय पर जुवपीढ़ी खोजुवा शुणा को चाहूवा ना भितर गोटे चमत्कार ना लोकल टोका दैट टू लव चोका। माय नेम इज राधे। हेलो हेलो आजिका युवपीढ़ी जो माने दर्शक माने जो माने सिनेमा हॉल को जाउछंती तांको आकर्षित करने गोटे नाटे दरकार एवं आम नायक बाबूशान को नहींक्र जो चलचित्र निर्माण करागला तेणु सब दृष्टि देखागला जे ये नाटा समस्ते बाछिले जे ये नाटा ही ठीक हम लोकल टोका लव चोखा। पूर्व सब हिरो बापा होते केवल बाबूशान बापा हो नोली बहुत अफसोस कर नहीं प्रत्येक कलाकार इच्छा था गोटे भल अभिनेता सहित कम करने मुझे सब नायक बापा हो सारी एवं बाबूशान बहुत चमत्कार अभिनेताटे बहुत भल लगे अभिनय तेणुक सी गोटे सुजोग मिलवा दरकार जे बापा भूमिकार अभिनय करने गोटे सुजोग ए चलचित्र मत गोटे सुजोग देला मत भल लगे चरित्री ए फिल्म गीत गुड़ाक भी सेमती बढ़िया बढ़िया है मतलब लोकल टोका लव चोखा मतलब लव रो माँ को नमस्कार तोर पासवर्ड केते माने एमती सब शब्द आपण कोठु आणंती ताके एते सुंदर गीत केमती करंती। मु सबले चेष्टा करे जे केमती ट्रेंडी हबो गीत केमती यंग जनरेशन भल पाइबे कारण वर्तमान मैक्सिमम आपण देखिबे जे समस्ते पेन ड्राइव रे गीत सुनिछंती लैपटॉप रे गीत सुनिछंती मोबाइल रे गीत सुनिछंती आ से जे माने सुनिछंती माने फ्रेशर से माने स्कूल गोइंग कॉलेज गोइंग पिला माने टीनेज पिला माने सुनिछंती किंतु सेमाने को वर्ड को लाइक करिवे तांको ताहिरे चास करिया पड़े तांको माने मन उपयोगी शब्द दबा पड़े गीत सेति पे आपण सबले कॉलेज स्कूल राउंड मारंती कि एमते वर्ड सब पाइबा सबले नेट रे थाए सब छोट माने पिला माने सहित गप्पे मो पुओ सहित भी गप्पे माने तार संग माने सहित गप्पे सेमिन किन कथावार्ता करछंती कोन कोन वर्ड बेसी यूज करछंती मु ता लक्ष्य करे किंतु जिंदगी का पार्टी पंचर गाड़ी इंजन एठी घड़ी दो घड़ी आउट में सी टेंशन एठी प्यार लव रमा को नमस्कार लव रमा को नमस्कार। आपण बाबूशान को फिल्म रे प्रथम थर पई म्यूजिक कंपोज करिछंती जेतेबेले लव रमा को नमस्कार आसला आपण प्रथम कोन भाबिले के बेला ताको म्यूजिक ट्यून देबी मु सबू संगीत निर्देशन गोटे इच्छा थाए बड़ ब्यनर काम करवा बड़ प्रड्यूसर सहित काम करवा बड़ डिरेक्टर सहित काम करवा बड़ हिरो सहित काम करवा तो सी सुजोग दे लेखा सर तेणु प्रथम बहुत प्रेसर अच्छे कहीं गोटे सब प्रकार मोप बड़ आ सुधांश साहब डिरेक्टर निहाती मोप चैलेंज कथ तेणु मुझ प्रथम बोधे पांच सात दिन बस कौन कर जानु तो लव रा पासवर्ड केते कहि दे कोन कोले भलो पाइबु मते जानु तो लव रा पासवर्ड केते कहि दे कोन कोले भलो पाइबु मते मलिन तते वेट करी दिल ता कर देई दे करी हो ना जाकी देई देले सारी जीवा की देई देले सारी जीवा की गोटे बहुत कैची लाइन कारण एवं गीत जो परिमाण हिट होता तार लेखा बहुत मानिया रखुच्छी
କ୍ୟାଚି ଲାଇନ୍ ସହିତ ଗୋଟେ କ୍ୟାଚି ଟ୍ୟୁନ୍, ଏଠି ବେଶୀ କଷ୍ଟିଆ ଟ୍ୟୁନ୍ କଲେ ଏଠି ଚାଲିବନି, ଗୋଟେ କ୍ୟାଚି ଟ୍ୟୁନ୍ ଆଉ ସମସ୍ତେ ଯେମିତି ଗୁଣୁଗୁଣି ପାରିବେ ହମେବୁଲ ହବ। ଯେତେବେଳେ ଗୀତ ଗୁଡ଼ା ସାର୍ ଆପଣ ଶୁଣୁଥିଲେ, ଆପଣ ଥରକରେ ଓକେ କରିଦେଇଥିଲେ ସବୁ ଗୀତକୁ? ନାଇଁ ନାଇଁ ସେମିତି ହେଇନି, ବହୁତ ଥର ବହୁତ ସେ ଟ୍ୟୁନ୍ ଶୁଣେଇଛନ୍ତି। ମୁଁ ସାଇଲେଣ୍ଟରେ ବସିଥାଏ, ଡିରେକ୍ଟର ବସିଥାନ୍ତି, ତାପରେ ଆମେ ସମସ୍ତେ ବସିକିରି ଟ୍ୟୁନ୍ ଗୁଡ଼ା ଫାଇନାଲ୍ କରିଛୁ। ଆପଣ କହିଲେ ଯେଉଁ ଭୟଙ୍କର ଶବ୍ଦ ସବୁ ଆପଣଙ୍କୁ ପ୍ରଥମ ଯେତେବେଳେ କାନ ଶୁଣିଲା ଆପଣଙ୍କୁ କେମିତି ଲାଗିଲା? ମୁଁ ଭୟଭୀତ ହେଇଗଲି। ଧୀର ସ୍ଥିର କଥା କଲା ବେଳେ ବହୁତ ଶାନ୍ତ ଶିଷ୍ଟ, ପୁଣି ବାହାରିଲା ଲଭ୍ର ପାସୱାର୍ଡ କେତେ ସାର୍ କହନ୍ତି ଆମ ଗୀତ ବାହାରେ। ଆଚ୍ଛା ଆପଣ ଏଇ ଭିତରେ ବି ସତରେ କୁଆଡ଼େ ଗଲାଣି ସଙ୍ଗୀତ, କ'ଣ କଲେଣି? ମାନେ ବାହାରକୁ ନ କହୁଥିଲେ ଭିତରେ ଆପଣଙ୍କର ହୁଏ ନା ନାହିଁ ଭାଇ? ଭିତରେ ଆମେ ରୂପହିତ ଲାବନୀବତୀରେ ଅଛୁ। ରୂପ ହେଇଥିବ ଆମେ ଚାହୁଁଛୁ ଲେଙ୍କାଏ ସବୁଦିନେ ସେଇଠି ଥାନ୍ତୁ, କିନ୍ତୁ ଏମିତିଆ ଗୀତ ହଉଥାଉ। ସାର୍ କହିଛନ୍ତି ଏମିତି ଗୀତ ହଉଛି, କିନ୍ତୁ ମୋ ବ୍ୟାନର୍ରେ ହଉ, କିନ୍ତୁ କମର୍ସିଆଲ କରିବାକୁ ପଡିବ। ସାର୍ କହିଛନ୍ତି ନାଁଟାକୁ ନେଇକି ବହୁତ ନାଁଟାକୁ ନେଇକି ମୋତେ ବହୁତ ଶୋଇପାରୁନି, ନାଁଟା ମୋ ବ୍ୟାନର୍ରେ ଯିବ ଠିକ୍ ଲାଗିବ କି ନାହିଁ ବହୁତ ଚିନ୍ତିତ ହେଇଥିଲି। ଲଭ୍ର ମାଆକୁ ନମସ୍କାର ହଉ ଦେଇଦେଲେ ସରିଯିବ କି? ମୁଁ ପ୍ରଥମେ ଗ୍ରହଣ କରିପାରୁନଥିଲି, କିନ୍ତୁ ଆମକୁ ତ ଯୁଗ ସେ ଚାଲିବାକୁ ପଡ଼ିବ। ବର୍ତ୍ତମାନ ଯେଉଁମାନେ ହଲ୍କୁ ଆସୁଛନ୍ତି ତାଙ୍କ କଥା ହେବାକୁ ପଡ଼ିବ, କମର୍ସିଆଲ ଇନ୍ଭେଷ୍ଟମେଣ୍ଟ କଥା ଚିନ୍ତା କରିବାକୁ ପଡ଼ିବ, ନହେଲେ ଆମେ ପଛରେ ରହିଯିବୁ। ଏତେ ସାରା ଗୀତ ଥିଲା, କୋଉଟା ଆପଣଙ୍କୁ ଲାଗିଲା ଯେ ହଁ ମୋ ଭଳିଆ ଟିକେ ଚଳିଲା ସୁହାଇଲା ଭଳିଆ? ରୋମାଣ୍ଟିକ ଗୀତ ହେଇଥିଲା, ମୁଁ ସେଟାକୁ ଭଲ ପାଇଥିଲି, ଯୋଉଟା ବାବୁସାନ ଗାଇଛନ୍ତି, ଆଉ ସେ ଗୀତଟି ମୋ ମୋ ଚିନ୍ତାଧାରା ଥିଲା। ଆଟଲିଷ୍ଟ ଗୋଟେ ଗୀତ ଏତେ ବାଟ ଯାଇପାରିବ ରୂପ ହେଇଥିବା ଲାବନ୍ୟବତୀ ସେ ସମୟ ନାହିଁ ବୋଲି ସେ ଆଉ ସବୁବେଳେ ବାବୁସାନଙ୍କ ସହିତ ଆପଣଙ୍କର ଯୋଡ଼ି ପୁରା ଜମିଥାଏ ଏଇ ଫିଲ୍ମରେ, ଯଦିଓ ଯୋଡ଼ି ଜମିନି କିନ୍ତୁ ଆପଣ ଅଛନ୍ତି, ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ଝିଅ ଯାଆନ୍ତୁ ବାବୁଙ୍କ ପାଖକୁ, ଆଉ ବାକି ଯଦିଓ ସମସ୍ତେ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ନାହିଁ ଯେ ଆପଣଙ୍କର ଜ୍ୱାଇଁ ହୁଅନ୍ତୁ ବୋଲି? କେଉଁ ବାପା, ପ୍ରକୃତ ବାପା, ଯେଉଁମାନେ ବାପା ଝିଅଙ୍କୁ ନେଇକି ଅନେକ ସ୍ୱପ୍ନ ଦେଖିଥାନ୍ତି, ଝିଅ ମୋର ଭଲରେ ରହୁ, ସୁଖରେ ରହୁ, ସଂସାର କରୁ, ଭଲରେ ଚଳୁ, ସେଭଳି ବାପା କେବେ ଚାହିଁବେ ନାହିଁ। ଗୋଟେ ଲୋକାଲ ଟୋକା ଯିଏ ବିଭ୍ରାଟ କରୁଛି, ଯାହାର ଅସ୍ତିତ୍ୱ ବିଷୟରେ କିଛି କ୍ଲାରିଟି ନାହିଁ, କ'ଣ କରିବ କ'ଣ ନାହିଁ, ଯେତେ ଇନସିକ୍ୟୁରିଟି ଅଛି ଝିଅ ଜୀବନରେ, ସେଠି ସବୁ ବାପାଙ୍କର ଅବସ୍ଥା ଯାହା, ଏ ଚରିତ୍ରଟିର ଅବସ୍ଥା ମଧ୍ୟ ସେଇଆ ହେଇଛି। ସେ ଭୟ କରୁଛି, କିନ୍ତୁ ଝିଅ ପ୍ରେମରେ ଅଛି। ଏଇ ରହସ୍ୟ ତ ମୁଁ ଆଜି ସୁଦ୍ଧା ବୁଝିପାରିଲିନି, ଏଇ ରହସ୍ୟଟା ବି ଏ ଫିଲ୍ମର ଗୋଟିଏ ଫୋକସ୍ ପଏଣ୍ଟ ବୋଲି ମୁଁ ଭାବୁଛି। ଏଇ ଚଳଚ୍ଚିତ୍ର ଗୋଟେ ବିଶେଷତ୍ୱ ହେଉଛି ଯେ ସେ ଚେଷ୍ଟା କରୁଛି ଯେ ଯେ ଝିଅ ମୁଁ ଆକୁ ହିଁ ବାହାହେବି, କିନ୍ତୁ ତାକୁ ହିଁ ବାପା ପସନ୍ଦ କରନ୍ତୁ, ତମେ ସେଇଠି ପହଞ୍ଚ, ମୋ ବାପାର ପସନ୍ଦକୁ ଆସ। ସାର୍ ଯେତେବେଳେ ଆପଣ ସବଜେକ୍ଟ ବାଛିଲେ, ଆପଣ ଯେତେବେଳେ ଅଧ୍ୟାପକ, ଆପଣଙ୍କ ଜୀବନରେ ସେମିତି କିଛି ହେଇଥିଲା କି ଏଇ ପାର୍ଟଟା ଏଠି ଫିଲ୍ମରେ ଯୋଡ଼ିଦେଲେ? ଯଦି ମୋ ଜୀବନର କଥା ଭାବିବ, ମିହିର ଯେଉଁ ଚରିତ୍ରଟି କରିଛନ୍ତି ପ୍ରଫେସର ପିକେ, ଦ୍ୟାଟ୍ ଇଜ୍ ମାଇ ଏକ୍ଜାକ୍ଟ ମାଇ କ୍ୟାରେକ୍ଟର। ମୋ ଜୀବନରେ ମୁଁ ଯେତିକି ଶୃଙ୍ଖଳା କଲେଜରେ ମୋ ନୀତି ନିୟମକୁ ନେଇ ମାନିକି ଚଳେ, ମୁଁ ଭାବେ ଯେ ସେଇ ଚରିତ୍ରଟି ମୋ ଚରିତ୍ର, ଏବଂ ସମସ୍ତେ ବାପା ମାଆଙ୍କ ବାପା ସବୁ ବାପା ମାଆ ଚାହାନ୍ତି ପିଲାଙ୍କର ଭଲ ଭବିଷ୍ୟତ, ଭଲ ଜାଗାରେ ବାହା ହଉ, ମୁଁ ସେଇଟା ବି ଚାହିଁଛି, ସେ ଚରିତ୍ର ଚାହିଁଛି, ତେଣୁକି ସେ ଚରିତ୍ରଟା ହେଉଛି ମୋ ଚରିତ୍ର, ସେ ଚରିତ୍ର ମୁଁ ବହୁତ ଭଲ ପାଏ। କେମିତି ଯାଇକି ଠିକ୍ ଫୋକସ୍ଡ ପଏଣ୍ଟରେ ପହଞ୍ଚିବ ସେ ଚରିତ୍ରଟା, ଇଟ୍ ୱାଜ୍ ଏ ପ୍ରେସର୍ ଅନ୍ ମି। ମୁଁ ଗୋଟେ ଅଦ୍ଭୁତ ରିଆକ୍ସନ କେଉଁ ସିନେମାରେ ଦେଇନି, ଇଟ୍ ୱାଜ୍ ସପୋଜ୍ ଏମିତିଆ, ମାନେ ମୁଁ ଭାବିଛି ଏମିତି ଗୋଟେ ମଝି ମଝି ବାଟ ଦେଇଦେଲେ ଖସିକି ଚାଲିଯିବି, ଦର୍ଶକ ମୋତେ କାଳେ ଚଳେଇଦେବେ, ସେମିତି ସବୁ ମ୍ୟାନେଜ୍ କରିକି ଯିବା ପାଇଁ ଚେଷ୍ଟା କରିଛି। ଇଟ୍ ୱାଜ୍ ଏ ଭେରି ଡିଫିକଲ୍ଟ ଗୋ ଫର୍ ମି। ପ୍ରତି ଫିଲ୍ମର କ୍ୟାରେକ୍ଟର ଅଲଗା ଅଲଗା ଥିବ, ପ୍ରତି ଫିଲ୍ମର ତ କେମିତି ଆପଣ ମାନେ ତାକୁ ସୁହାଇ ପାରନ୍ତି, ମାନେ ଆଜି ଗୋଟେ ଫିଲ୍ମର ଥିବ, କାଲି ଗୋଟେ ଫିଲ୍ମର ଥିବ, ଆଜି ଆପଣ ରାଗି, କାଲି ସେଠି କମେଡି, କେମିତି ଚରିତ୍ର ଲିଭେଇ ପାରନ୍ତି ପ୍ରାୟ ଯଦି ଦେଖିବା ଆମେ 10 ବର୍ଷ ଭିତରେ? ଉତ୍ତର ସତରେ ମୁଁ ନୁହେଁ, ସେ ସିନ୍ସିୟରଲି କହୁଛି, ଆପଣମାନଙ୍କୁ ବି କହୁଛି, ସାନ ଭାଇ ହେବ ବଡ଼ ଭାଇ ହେବ,
ଯଦି ତାହା ହେଉଛି, ଯଦି ତାହା ହେଉଛି ବୋଲି ଆପଣମାନେ ବା କିଏ କହୁଛନ୍ତି, ତା ପାଇଁ ମୋ ପାଇଁ ମୁଁ ତାଙ୍କୁ ନିଶ୍ଚୟ କୃତଜ୍ଞତା ଜଣାଇବି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ କେବେ ଭାବିପାରିନାହିଁ ଯେ ଏହା ମୋ ଦ୍ୱାରା, ମୁଁ ମାନେ ଲାଙ୍ଗୁଏଜ୍ କହୁନାହିଁ, ମିଡ଼ିଆ ଭାଷା ବା ବଡ଼ ପଣ ଦେଖାଉନାହିଁ, ଏଇଟା ମୋ ହୃଦୟର କଥା, ମୁଁ ବାଣ୍ଟିବାକୁ ଚାହୁଁଛି ସମସ୍ତଙ୍କ ଆଗରେ। ମୁଁ ସେ ତାର କାରଣ ନୁହଁ, ମୋ କାପାସିଟିରେ ତାହା ମୁଁ କରିପାରେ ନାହିଁ, ତାହା ହଉ ହଉ ହୁଏ। ମୁଁ କେବଳ ଅନୁଭବ କରିଛି ଯେ ମୁଁ ତା ଭିତରେ କେମିତି ଥାଏ, ନିଜର ସତ୍ତାଟାକୁ, ଯେଉଁଟା ଭଗବାନ ପ୍ରଦତ୍ତ ସତ୍ତା, ଯେଉଁଟା ମୁଁ ମିହିର, ସେଥିରୁ କେତେ ଦୂରେଇ ଯିବି, ଆଉ ଯେଉଁ ଚରିତ୍ରଟି ମୋତେ ନିର୍ଦ୍ଦେଶକ ପ୍ରଯୋଜକ ଦେଇଛନ୍ତି ମୋ ବୁଦ୍ଧି ଶକ୍ତି ଭିଜୁଆଲାଇଜେସନରେ, କେତେ ଦୂର ସେ ଜାଗାକୁ ପାଖକୁ ଯିବି, ଏମିତି ଗୋଟେ ପ୍ରୟାସ ଅଟୋମେଟିକ୍ ଭିତରେ ଚାଲିଥାଏ। ସେ ଯାଇକି ଯେଉଁଠି ପହଞ୍ଚେ ମୋ ହାତରେ, ବା ମୁଁ ସ୍ୱୀକାର ବି କରିବିନି ଯେ ଏହା କେହି କରିଦେଇପାରିବେ, ଯେ ଭଗବାନଙ୍କର କିଛି ଯଦି ଦୟା ହେବ ତାହେଲେ ସେଇଟା ହେଉଥିବ। ଯେତେବେଳେ ଲିଙ୍କାବୁ ଆପଣଙ୍କର ମାନେ ଫାଇନାଲ ହେଲା ଯେ ଏଇ ସବଜେକ୍ଟ ଉପରେ ମୁଁ କରିବି, ଫାର୍ଷ୍ଟ ଆପଣଙ୍କର ଚଏସ୍ ଥିଲେ ଯେ ହିରୋ ହେବେ ବାବୁସାନ ଆଉ ତାଙ୍କ ନାୟିକା ହେବେ ସନ୍ମିରା? ନାଇଁ ନାଇଁ, ବାବୁସାନକୁ ନେଇକି ଚଳଚ୍ଚିତ୍ର କରିବୁ ତା ନିଶ୍ଚିତ ଥିଲା, ବାବୁସାନ କରିବେ। ଆଉ ଯେତେବେଳେ ଚରିତ୍ରଟି ହେଲା ବାବୁସାନ କରିବେ, ମିହିର ମୋ ଚଳଚ୍ଚିତ୍ର ନିଶ୍ଚୟ ରହିବ, ଯେକୌଣସି ଚଳଚ୍ଚିତ୍ର ଚରିତ୍ରଟି ହେଉ, ଦେଖ ଗୋଟେ ଭଲ ଚରିତ୍ର ଆମକୁ ମିଳିଗଲା, ହିରୋଇନ୍ ଫାଦର, ଭେରି ଡାଇନାମିକ୍ ଡ୍ୟାସିଂ କ୍ୟାରେକ୍ଟର, ବାକି ସବୁ ପଛରେ ସମୟକୁ ନେଇକରି ଯାହା ସବୁ ରହିଛି ଘଟିଲା। ଆଣ୍ଡ ଶର୍ମିରା ବହୁତ ଭଲ ଅଭିନେତ୍ରୀ, ମୁଁ ତାଙ୍କ ସହିତ ଆଉ ଦୁଇଟି ଚଳଚ୍ଚିତ୍ର କରିଛି, ଯେଉଁ ଦୁଇଟି ଚଳଚ୍ଚିତ୍ର ସେ କରିଛନ୍ତି, ଚାଇଲ୍ଡ ଆର୍ଟିଷ୍ଟରେ ତାଙ୍କ ଅଭିନୟ ମୁଁ ଦେଖିଥିଲି, ଏବଂ ଆମ ଚରିତ୍ର ଉପଯୋଗୀ ସେ ଅଭିନୟ କରିପାରିବେ, ପରବର୍ତ୍ତୀ କାଳରେ ସେ ସ୍ଥିର ହେଲେ ଆଣ୍ଡ କରୁଛନ୍ତି। ତାପରେ ଫ୍ଲୋରେ ସିନେମା ଆଗେଇଲା, ଯେମିତି କହିଲେ ଲଭ ରମାକୁ ନମସ୍କାର, ସେମିତି ଗୋଟେ ଅଛି ପାସୱାର୍ଡ, ମତଲବ ଏଇ ଫିଲ୍ମ ଦେଖିଲା ପରେ ସତରେ ଲଭ ରମାକୁ ନମସ୍କାରଟା କ'ଣ ଗାଇକି ଆମକୁ ଶୁଣେଇ ଦେବେ ଟିକେ, ଆମେ ଜାଣିଦବା ପରେ ଗୋଟେ ଲାଇନ ଭାଇ କହିଲ, ଫେଲ ହେଲେ ନା ମନେ, ପାସ ଗଲେ ନା ମନେ, ଯା କଲେ ବି ପାଟି ନା ମନେ, ସିଙ୍ଗଲ ଥିଲେ ନା ମନେ, ବା ହେଲେ ବି ନା ମନେ, ଯା କଲେ ବି ଫୁଲ ନା ମନେ। ହିରୋ ଯେ କାହାଣୀ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି, ସେ ଏତେ କଷ୍ଟ କରି ପାସ୍ କଲା ପରେ ବାପା ପଚାରୁଛନ୍ତି ୟା ପରେ କ'ଣ କରିବୁ, ପୁଣି ଗୋଟେ ମାନେ ତା ମାଆକୁ କହୁଛି କାହିଁକି ତୁ ଲଭ୍କୁ ଜନ୍ମ ଦେଲୁ ଆମକୁ ଭୋଗିଲୁ। ନମସ୍କାର ମିହିର ଭାଇ, ଏଥିରେ ଗୋଟେ ସିନ୍ ଅଛି ଲୁଗା ଦୋକାନରେ ଆପଣମାନଙ୍କର କନ୍ଭରସେସନ୍ ହେଉଛି, ଆପଣ ଜଣଙ୍କୁ ଜ୍ୱାଇଁ କହୁଛନ୍ତି, ଆପଣଙ୍କ ୱାଇଫ୍ ଆଉ ଜଣଙ୍କୁ ଜ୍ୱାଇଁ କହୁଛନ୍ତି। ହଁ, ସେ କଥାଟା ସେମିତି ହେଇଛି, ମୋ ସ୍ତ୍ରୀ ଯିଏ ସେ ଲୁଚି ଛପିକି ହଉ ପଛେ ବାବୁସାନଙ୍କୁ ଜ୍ୱାଇଁ ଭାବେ ମନସ୍ଥ କରିଛନ୍ତି ଏବଂ ସେଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, ମୋ ମନରେ ତ ସିଏ ଜମା ନାହିଁ, ତେଣୁ ମୁଁ ସେ ପୋଲିସ ଅଫିସରଙ୍କୁ ନିଜର ଜ୍ୱାଇଁ ବୋଲି ମନସ୍ଥ କରିଛି ଏବଂ ସେଇଭଳି ଭାବରେ କାହାଣୀଟି ଯାଉଛି। ଆଚ୍ଛା, ଆପଣ ଦୁଇ ଜଣଙ୍କ ରିଲେସନ କ'ଣ, ସ୍ୱାମୀ ସ୍ତ୍ରୀ, ଆଉ ଏ ଝିଅ ଆମ ଝିଅ, ଆଉ ଜ୍ୱାଇଁ ଆସୁଛି ବାଏ। ତାପରେ ମିହିର ଭାଇଙ୍କ ସ୍ତ୍ରୀ ସବୁବେଳେ ଟିଭି ଦେଖନ୍ତି, ତାଙ୍କ ଟିଭି ସିରିଏଲ ଟିଭି ଛଡ଼ା ଆଉ କିଛି ନାହିଁ, ମିହିର ଭାଇ ତାଙ୍କ ରାଗିକି କହୁଛନ୍ତି ଯେ ପାଣିରେ ପଶିବା ମଇଁଷି, ଆଉ ଟିଭି ଦେଖୁଥିବା ସ୍ତ୍ରୀ ଲୋକଙ୍କୁ କ'ଣ ହଲେଇ ଦୋହଲେଇ ହବ, ଉଠି ହବ ହବନି। ଆପଣଙ୍କ ପାଇଁ ଆଜିକା ପ୍ରେମ କ'ଣ? ଆଜିକା ପ୍ରେମର ପରିଭାଷା ତ ସମ୍ପୂର୍ଣ୍ଣ ବଦଳି ଯାଇଛି, ସେ କଥା ଆମେ କହିବୁନି, ତଥାପି ଆମେ ଯାହା କାହାଣୀରେ ଦେଖୁଛୁ, ସିନେମାରେ ଦେଖୁଛୁ ବା ସିରିଏଲ୍ ଦେଖୁଛୁ, ସେ ପ୍ରେମ ହିଁ ପ୍ରେମ, ତା ଭିତରେ ବି ଇଣ୍ଟେନ୍ସିଟି ଅଛି, ତା ଭିତରେ ଭଲ ପାଇବା ଅଛି, ସବୁକିଛି ଅଛି, ସାକ୍ରିଫାଇସ୍ ଅଛି, ସବୁକିଛି ଅଛି। ଦେଖ ଜାନୁ, ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ, ମୁଁ ଏଇନା ସିରିୟସ୍ଲି ତମକୁ ଭଲ ପାଉଛି, ତମେ କେବେ ଭଲ ପାଇବ କହିଲ? ଏ ଜନ୍ମରେ ତ ନୁହଁ, ନର୍ମାଲ ଲାଇଫ୍ରେ ଏମିତି ହୁଏନି ଯେ ବାପା କହିଦେବ ଛୁଆକୁ ତୁ ଯା ସେ ଝିଅ ପଛରେ ପଡ଼, ଦୁଇ ମାସ ସମୟ ନିଏ, ଦୁଇ ମାସ ସମୟ ନିଏ, କିନ୍ତୁ ସେ ଝିଅ ଆମ ଘରକୁ ବୋହୁ ହବା ଦରକାର ନାହିଁ। ଆଜିକାଲି ଯୋଉ ସମୟ, ଆଜିକାଲି ଯୋଉ ବାପା ମାନେ ଚଳନ୍ତି ବାପା, ସବୁ କିଛି ବାପା କହିଦେବେ,
ହଁ ଯଦି କୋଉ ବାପା କହୁନଥାନ୍ତେ ଏ ବାପା କହିଲେ କେମିତି, ଏଇଟା ଆଇଲା କୋଉଠୁ, କୋଉଠି ନା କୋଉଠି କୋଉ କୋଣରେ ଭାରତର ଥବ ନା ଏ ବାପା, ତେଣୁ ତମେ ଉଠେଇଛ ତାକୁ ଚଳନ୍ତି ବାପା, ହଁ କହିଦେବେ କହିଦେବେ। ଆପଣଙ୍କର ଷ୍ଟାର୍ଟିଂରୁ ଇଚ୍ଛା ଥିଲା ଯେ ଏଇ ଫିଲ୍ମରେ ବାବୁସାନ ଗୋଟେ ଗୀତ ଗାଇବେ ନା ହଉ ହଉ ହେଲା? ମୋର ଇଚ୍ଛା ଥିଲା ଚକୋଲେଟ୍ରେ ଗୋଟେ ଗୀତ ଗାଇଥିଲା, ସେଟା ବହୁତ ସୁପର ହିଟ୍ ହେଇଥିଲା। ମୁଁ ସେ ଚକୋଲେଟ୍ ଫିଲ୍ମର ପ୍ରଯୋଜକ ଥିଲି, ସେ ଅଭିନେତା ଥିଲା, ଆଉ ଗୀତଟି ଗାଇଥିଲା, ମୋତେ ଭଲ ଲାଗିଥିଲା। ତେଣୁ ମୋର ଇଚ୍ଛା ଥିଲା ଯେ ମୁଁ ନେକ୍ସଟ ପିକ୍ଚର୍ ଯେ ମୁଁ କରିବି ବାବୁସାନ ଗୋଟେ ଗୀତ ଗାଇବେ, ଆଣ୍ଡ ସେମିତି ଗୋଟେ ଗୀତ ମିଳିଗଲା ଆଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ରାଜି ହେଲେ। ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ, ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ପ୍ରତି ଫିଲ୍ମରେ ମିହିର ଭାଇ ଆପଣ ବାବୁସାନଙ୍କ ସହିତ ଥାନ୍ତି, ମାନେ ତାଙ୍କ ଚଗଲାମି ଦୁଷ୍ଟାମି ଦେଖିଥାନ୍ତି ଆପଣ, ଏଇ ଫିଲ୍ମରେ କିନ୍ତୁ ସେଭଳି କିଛି ଦୁଷ୍ଟାମି ହେଇଛି ନା କିଛି ବି ହେଇନି? ତା ଦୁଷ୍ଟାମିଟା ହିଁ ତାର ଶକ୍ତି, ତାର ଚଗଲାମିଟା ହିଁ ତାର ଷ୍ଟ୍ରେଙ୍ଗଥ। ଆଉ ଆମ ଦୁଇ ଜଣଙ୍କ ଭିତରେ ସେ ମୋ ଠାର ବୁଝେ, ତା ଠାର ବି ମୁଁ ବୁଝେ, ସାଙ୍ଗେ ସାଙ୍ଗେ ସେ କେଉଁଟେ କଥା କୁହେ, ମୁଁ ତାକୁ ବି ପଚାରିବାରେ ଏଇଟା ଏମିତି କରିବା, ଏତେ ଆମେ ପରସ୍ପରକୁ ଭଲ ପାଇବା ଡିପେଣ୍ଡେଣ୍ଟ ହେଇଛୁ। ମୁଁ ମୋତେ ପଚାରିବାକୁ ଇଚ୍ଛା ହୁଏ, ଆରେ ଏଇଟା ଏମିତି ଲେଖା ହେଇଛି କି ଏଇଟାକୁ ଏମିତି କରିକି ଏମିତି କରିବା ନା, ହଁ ଏମିତି କରିବା, ନହେଲେ ସେଇଟା ଏମିତି କରିବା ନା, ମୁଁ ହାତଟା ଉଠେଇବି ନା ଅଙ୍କଲ ହାତଟା ଉଠେଇଲେ ଭଲ ଲାଗିବ, ବା କେତେବେଳେ କିଏ କାହାକୁ ପଚାରେ, ପରସ୍ପର ପ୍ରତି ଯଦି ବହୁତ ଭରସା ଥିବ ସେ ପଚାରିବ, ଯଦି ଡାଉଟ୍ ଆସିବ ସେ କେବେ ପଚରା ଉଚରା ହେବେନି। ସିଏ ବି ସବୁବେଳେ କୁହନ୍ତି, ଏଥର ତ ଆସିଥିଲେ ରିସେଣ୍ଟଲି କହିକି ଯାଇଛନ୍ତି ଯେ ମିହିର ଅଙ୍କଲ ଆଉ ମୁଁ ଆମେ ଗୋଟେ ପ୍ୟାକେଜ୍ ଏଥର ଫିଲ୍ମରେ, କାରଣ ସିଏ କୁହନ୍ତି ସବୁବେଳେ ମୋ ପାଖରେ ମିହିର ଅଙ୍କଲ ଥିଲେ ମୋର ଅଟୋମେଟିକ୍ ସବୁ ବାହାରିଯାଏ। ଆପଣ କହୁଛନ୍ତି ଆପଣ ଦୁଇ ଜଣଙ୍କର ବଣ୍ଡିଂ ଭଲ, ମାନେ କ'ଣ ଆପଣ ଏମିତି ସ୍ପେଶାଲ ଆପ୍ଲାଏ କରନ୍ତି ଟ୍ରିକ୍ସ ଯେ ଆପଣ ଦୁଇ ଜଣଙ୍କର ବଣ୍ଡିଂ ଏତେ ସୁନ୍ଦର ଆସେ ଅନସ୍କ୍ରିନ? ମୁଁ ବି ତା ବୟସକୁ ଫେରିପାରେ, ମୋ ପାଖରେ ବି ବୋଧେ ଷ୍ଟୋର୍ ଆଗରୁ ଥିଲା, ମୁଁ ବୋଧେ ସେ ଚଗଲା ଫଗଲା ଥିଲି ବୋଲି ଆଜି ଯାଏ ଦାନା ପାଣି ପାଉଛି। ମୁଁ କହିବି ଏଇ ଲାଇନ୍ରେ ଏ ପ୍ରଫେସନ୍ରେ ଚଗଲାମିଟା ବହୁତ ଆବଶ୍ୟକ, ବହୁତ ନହେଲେ ତମେ ତମେ ଇଲାଷ୍ଟ୍ରିସିଟି ରବର କଣ୍ଢେଇ ହେବାକୁ ପଡ଼େ। ଆଜି ଗୋଟେ ଆପଣ ଗୋଟେ ନୂଆ ଆମର ଦର୍ଶକ ମାନେ ଜାଣିଲେ, ଯୋଉମାନେ ଆକ୍ଟିଂ କରିବା ପାଇଁ ଇଚ୍ଛୁକ ଦେନ ଆପଣଙ୍କ ପାଖରେ ନିହାତି ଚଗଲାମି ଆଉ ଦୁଷ୍ଟାମି ଥିବା ଦରକାର। ହଁ କିଛି ଦରକାର ନୁହେଁ, କେବଳ ଆକ୍ଟିଂ ନୁହେଁ, ଟିକିଲ ହବ। ସେ ଯଦି ମାମୁ, ସେ ମାମୁ ଭିତରେ ସେ ଯୋଉ ଯଦି ଯୋଉ କଥାରେ ଆମେ କହୁଛୁ ଚଗଲାମି ତାଙ୍କ ଭିତରେ ହୃଦୟରେ ନଥିଲେ, ବା ସେ ଯଦି ତାଙ୍କ ହୃଦୟଟା ଯଦି ତାଙ୍କ ରଙ୍ଗୀନ ଆଡ଼କୁ ତମେ ନବ ମୋର ଆପତ୍ତି ନାହିଁ, କିନ୍ତୁ ତାଙ୍କ ହୃଦୟକୁ ଯଦି ବୟସ ହେଇଯାଇଥାନ୍ତା ବା ମୋ ହୃଦୟକୁ ବା ଯଦି ବୟସ ହେଇଥାନ୍ତା, ଆମେ ମାନେ କ'ଣ ଇଏ କାମ କରିପାରିଥାନ୍ତେ? ପ୍ରାୟ ସମସ୍ତଙ୍କର ବୋଲି କୁହ, ଆମକୁ କାହିଁ ସାଇଡ୍ ମାରିଦେଉଛ ଆପଣଙ୍କୁ ତ ମାନେ ଏଜ୍ ହିଁ କୁହା ହବନି, ମାମୁଙ୍କର କୁହା ହେଲା ଆପଣ। ଧନ୍ୟବାଦ। ଗୋଟେ କଥା କହିବି ଏଥିରେ, ସାର୍ଙ୍କର ଆଉ ମିହିର ଭାଇଙ୍କର ଗୋଟେ କମ୍ବାଇନ୍ ସିନ୍ ଅଛି, ମାନେ ଦୁଇ ଜଣ ଗୋଟେ ଭେରି ଇଣ୍ଟରେଷ୍ଟିଂ, ମାନେ ଏଥିରେ ଆପଣ ସମୁଦି ହେଇଛନ୍ତି, ମାନେ ଘରକୁ ଯାଇ ସମୁଦି ନୁହଁ ଜବରଦସ୍ତି ସମୁଦି ଘରକୁ ଯାଇଛନ୍ତି, ତମେ କୋଉଠୁ ଦେଖିଛ ଆରେ ତମେ ଆସିଲ ଆସ ଆସ ଉପରେ ପଡିକିରି ପ୍ରେମ କରିବେ, ଉପରେ ପଡିକିରି ସମୁଦି ହେବେ, ଉପରେ ପଡିକିରି ଯାବତୀୟ କଥା ଝିଅକୁ ଜବରଦସ୍ତି ବୋହୁ କରିକି ନେଇକି ଯିବେ। ପ୍ରଥମ ଦେଖାରୁ ବି ସେ ତାଙ୍କ ଦୃଷ୍ଟିରୁ ଯେ ଇଏ ମୋ ବୋହୁ, ଏ ଲୋକର ଝିଅ ନୁହଁ, ସେଇଟା ହଉଛି ତାର ଭାରି ଫନି ୱେରେ ସବୁ କଥା ପ୍ରେଜେଣ୍ଟ କରାଯାଇଛି ଟୋଟାଲ ପିକ୍ଚରରେ। କିନ୍ତୁ ଏ ପିକ୍ଚରରେ କମେଡ଼ି ତ ନିଶ୍ଚୟ ଅଛି, ତା ସହିତ ଭାରି ସିରିୟସ୍ ଅଛି, ଯେଉଁଟାକି ମିହିରଙ୍କ ଯେଉଁ ଚରିତ୍ରଟା ଭେରି ସିରିୟସ୍ କ୍ୟାରେକ୍ଟର, ଝିଅକୁ ଭଲ ପାଇବା ସେ ଭେରି ସିରିୟସ୍, ଯାହା ଘଟଣା ଘଟୁଛି, ଆଣ୍ଡ ବାବୁସାନ ଯେଉଁ ପ୍ରେମ କରୁଛନ୍ତି ଦ୍ୟାଟ୍ ଇଜ୍ ଏ ସିରିୟସ୍ ଲଭ୍, ୟୁନିକ୍ ୟୁନିକ୍। ଦେଖ ଜାନୁ, ତମେ ମୋତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ, ମୁଁ ଏଇନା ସିରିୟସ୍ଲି ତମକୁ ଭଲ ପାଉଛି, ତମେ କେବେ ଭଲ ପାଇବ କହିଲ? ଏ ଜନ୍ମରେ ତ ନୁହଁ, ଏଇ ଫିଲ୍ମରେ ଯେମିତି କହୁଥିଲେ ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ଗୀତ ବି ସୁଟିଂ କରାଯାଇଛି। ଗୋଟେ ଗୀତ ଅଛି ଯେଉଁଥିରେ ନିର୍ବନ୍ଧ ସଙ୍ଗରେ ନିର୍ବନ୍ଧ ସିନ୍ରେ ଗୋଟେ ଗୀତ ଏଥିରେ ସମସ୍ତେ ଡ୍ୟାନ୍ସ କରିଛନ୍ତି, ଏଥିରେ ବାପା ମା ମାନେ ବାବୁସାନଙ୍କ ବାପା ମା ଲେଙ୍କା ସାର୍ ଆଉ ଟିକି ମ୍ୟାଡ଼ାମ୍ ବି
ନାଚିଛନ୍ତି ଆଉ ଝିଅ ବି ଟିକେ ନାଚୁଛି ଖୁସି ହେଇକି ବାପାକୁ ଦେଖିକି ରହିଯାଉଛି ସମସ୍ତେ ନାଚୁଛନ୍ତି ମତେ ମିଳିମିଶିକି ନଚଉଛନ୍ତି ଆଉ ଲାଷ୍ଟ ସେଠୁ ଗୋଟେ ସିରିୟସ୍ ଜିନିଷ ଆରମ୍ଭ ହୋଇଛି ଆପଣ ଦେଖିଲେ ଜାଣିପାରିବେ ରାଜସ୍ଥାନରେ ବି ସୁଟିଂ ହେଇଛି ବହୁତ ସୁନ୍ଦର ଲୋକେସନ୍ ମାନେ ପ୍ରଥମରୁ ଥିଲା ଆପଣଙ୍କର ଯେ ଆମେ ଯିବୁ ରାଜସ୍ଥାନ ବାହାରକୁ ଯିବାର ନିଷ୍ପତ୍ତି ଥିଲା ଗୋଟେ ଗୀତରେ ଗୋଟେ ଭଲ ଭିଜୁଆଲ ଦେବୁ କାହିଁକି ଗୋଟେ ଲୁକ୍ ଭଲ ହେବା ଦରକାର କାହାଣୀ ଭଲ ଅଛି ଗୀତ ଭଲ ହେଇଛି ଅଭିନେତା ଅଭିନେତ୍ରୀମାନେ ଭଲ ଅଛନ୍ତି ବଟ୍ ମୋ ଇଚ୍ଛା ଥିଲା ଯେ ଗୋଟେ ବାହାରକୁ ଦୁଇଟା ଗୀତ କଲେ ଆଉ ଟିକିଏ ଗ୍ରାଞ୍ଜୁଆର ଗୋଟେ ଲୁକ୍ ବଢ଼ିଆ ଲାଗିବ ଆଉ ରାଜସ୍ଥାନରେ ଗୋଟେ ଲୋକେସନ୍ରେ ଯେଉଁଠି ସୁଟିଂ ହେଇଛି ଯେଉଁଠି ବାବୁଶାନ ଅନନ୍ୟା ଯେଉଁଟା ଗାଇଛନ୍ତି ସେ ଗୀତଟା ହିରୋ ହିରୋଇନ୍ଙ୍କ ଉପରେ ଦ୍ୟାଟ୍ ରୋମାଣ୍ଟିକ୍ ସଙ୍ଗ୍ ଯେଉଁଟା ବୈଦ୍ୟ ଗାଇଲେ ସେଇଟା ଭାରି ବ୍ୟୁଟିଫୁଲ୍ ଲୋକେସନ୍ରେ ସୁଟିଂ ହେଇଛି ଇଟ୍ ଇଜ୍ ଏ ୱଣ୍ଡରଫୁଲ୍ ସଙ୍ଗ୍ ଆଣ୍ଡ ବ୍ୟୁଟିଫୁଲ୍ ପିକ୍ଚରାଇଜ୍ଡ ବର୍ତ୍ତମାନ ଯାହା ଜେନେରେସନ୍ ଗୋଟେ ପ୍ୟାକେଜ୍ ଚାହୁଁଛନ୍ତି ତେଣୁ ସବୁ ପ୍ରକାର ପ୍ୟାକେଜ୍ ଏଥିରେ ଅଛି ଆପଣଙ୍କ ପୁଟୁଳି ଭିତରୁ ଲଭ୍ର ମାଆକୁ ନମସ୍କାର ପାସୱାର୍ଡ ଆଉ ସନସନ୍ ସାଇରୀ ବାହାରିଗଲା ବାପୁ ଗୋସ୍ୱାମୀ ଆଉ ଗୋଟେ ଗୀତ ଅଛି ସେଥିରେ ଯେଉଁଟା କି ଅରୁଣମତୀ ଲେଖିଛନ୍ତି ହଁ ଯୋଉ ଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍ ମନ କହେ ଖେଳିବି ଡେଲି ପ୍ୟାର ବାଲା ଗେମ୍ ଓଡ଼ିଶାରେ ହାଲ୍ଲା ହବ ପ୍ରଥମ ଥର ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର ମାନେ ସବୁବେଳେ ମାନେ ବହୁତ ଆମେ ଯେତେ ଥର ବି ମିଶୁଛୁ ବହୁତ ଶାନ୍ତ ବହୁତ ଚୁପଚାପ କଥା କୁହନ୍ତି ମାନେ ମୁଁ ତ ବେଳେବେଳେ ଶୁଣିବି ପାରେନି କଣ କଥା କହୁଛନ୍ତି କିନ୍ତୁ ଠୌରେଇ ଦିଏ କାହାଣୀ ବାବୁଶାନ ଆଉ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସେକ୍ଟରର ଯତ୍ନ ନିଆହେଇଛି ସେ ନିଜେ ଯେତେବେଳେ ପ୍ରଯୋଜନା କଲେ ସିଏ ହିଁ କରିବା ଉଚିତ ତାଙ୍କ ଭଳି ବ୍ୟକ୍ତିତ୍ୱ ହିଁ ଫେରିବା ଉଚିତ ଓଡ଼ିଶାରେ ବଛା ବଛା କଳାକାର ସବୁ କ୍ଷେତ୍ରରେ ସବୁ ଅଛନ୍ତି ସେଠି ତେଣୁ ସମସ୍ତେ ସମସ୍ତଙ୍କ କାମ କରିବାକୁ ଯତ୍ନ ନେଇଛନ୍ତି ବାକି ଜଗନ୍ନାଥଙ୍କ ଇଚ୍ଛା ଫିଲ୍ମଟି ସବୁ ଦୃଷ୍ଟିରୁ ବଢ଼ିଆ ଆପଣ ଡ୍ରାମା କୁହନ୍ତୁ ଡ୍ୟାନ୍ସ କୁହନ୍ତୁ ଫାଇଟ୍ କୁହନ୍ତୁ ଆକ୍ଟିଙ୍ଗ କୁହନ୍ତୁ ସବୁ ଦୃଷ୍ଟିରୁ ସୁଧାଂଶୁ ଭାଇ ବହୁତ ପରିଶ୍ରମ କରିଛନ୍ତି ତେଣୁ ନିହାତି ଯେହେତୁ ସବୁ ଦୃଷ୍ଟିରୁ ଗୋଟେ ପ୍ୟାକେଜ୍ ଅଛି ନିହାତି ପଇସା ଆସୁ ଫିଲ୍ମ ହବ ମୁଁ ତ କଥା ଗ୍ୟାରେଣ୍ଟି ନିହାତି ଦେବି ଲେଟ୍ ଅସ୍ ସି ହୋପ୍ ଫର୍ ଦି ବେଷ୍ଟ ନିଶ୍ଚୟ ଦର୍ଶକ ଆପଣଙ୍କ ସିନେମାକୁ ବହୁତ ଭଲ ପାଇବା ଦିଅନ୍ତୁ ଯେମିତି ବାରମାସିଆ ପ୍ରେମ କହିଲେ ଲଭ୍ର ମାଆକୁ ନମସ୍କାର କହିଲେ ଜାଣୁ ତ ପାସୱାର୍ଡ କେତେ ସମସ୍ତେ ପୁରା ମନେ ରଖନ୍ତୁ ଆଉ ସମସ୍ତଙ୍କ ଅଭିନୟକୁ ଭଲ ପାଇବା ଦିଅନ୍ତୁ ଧନ୍ୟବାଦ ଆପଣ ଆମ ଶୋକୁ ଆସିଲେ ଆପଣଙ୍କ ଫିଲ୍ମ ବିଷୟରେ କିଛି କହିଲେ ଥ୍ୟାଙ୍କ ୟୁ ଦର୍ଶକ ବନ୍ଧୁ ଏବେ ତ ସମୟ ହୋଇଯାଇଛି କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି ଏଇ ଫିଲ୍ମର ଏକ ପପୁଲାର ଗୀତକୁ ଏନ୍ଜୟ କରନ୍ତୁ ଆଉ ମୋତେ ଦିଅନ୍ତୁ ବିଦାୟ ନଟି ନଟି ଷ୍ଟାଇଲ ତୋର କଲାରି ସତେ ମ୍ୟାଜିକ ଛାତିର ମୋର ବଜାନି ଆଉ ପେଥେଟିକ ମ୍ୟୁଜିକ ହାଟ ତୋର ହୋଲ ଯେତେ ଡିସକାଉଣ୍ଟରେ ଦେଇଦେ ମୋତେ ଦେ ନ ଭାଙ୍ଗି ଦେଇଦେଲେ ସରିଯିବ କି ଦେଇଦେ